ରାଜ୍ୟରେ ପୁଣି 11,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 11,086 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 3,469, ସୁନ୍ଦରଗଡ଼ରୁ 1,416। ପୁଣି 4 ଜୀବନ ନେଲା ଭାଇରସ। ଦେଶରେ କମିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 2,38,000 ପଜିଟିଭ। 310 ଜୀବନ ନେଲା କରୋନା। 17 ଲକ୍ଷରେ ପହଞ୍ଚିଲା ଭାରତରେ ଆକ୍ଟିଭ କେସ୍ ସଂଖ୍ୟା। ହାତୀ ପାଇଁ ହଜିଲା ନିଦ। ବାଲେଶ୍ୱର ରାଇସୁଆଁରେ ଗଜରାଜଙ୍କ ଆତଙ୍କ। ଗାଁରେ ହାତୀପଲଙ୍କ ଆତଙ୍କ। ଟର୍ଚ୍ଚ ଓ ନିଆଁ ଜାଳି ରାତି ଉଜାଗର ଗ୍ରାମବାସୀ। ଲୁଟିବା ପୂର୍ବରୁ ଧରା ପଡ଼ିଗଲେ। ରାଜଧାନୀରେ ପୋଲିସ କବ୍ଜାରେ 2 ଏଟିଏମ୍ ଲୁଟେରା। ୟୁନିଟ୍ 8ରେ ଏଟିଏମ୍ କାଟି ଚାଲିଥିଲା ଚୋରି ମିଶନ। ଗିରଫ ଅଭିଯୁକ୍ତ ବାହାର ରାଜ୍ୟର ହୋଇଥିବା ସୂଚନା। ଆଜି ଉତ୍ତରପ୍ରଦେଶ ବିଜେପି କର୍ମୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ପରେ ପ୍ରଥମ ଆଲୋଚନା। ଫେବୃଆରୀ 10ରୁ ମତଦାନ। ରାଜ୍ୟରେ ଆଉ 2 ଦିନ ଘନ କୁହୁଡ଼ି ଆଲର୍ଟ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମଧ୍ୟରାତ୍ରରୁ ସକାଳ ଯାଏଁ ଯାତାୟାତର ସମସ୍ୟା ଉପୁଜିବାର ସମ୍ଭାବନା। 20ରୁ ବଢ଼ିବ ତାପମାତ୍ରା। 23ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ ଶେଷରେ ଅସହାୟ ଅନାଥ ପିଲାଙ୍କ ପ୍ରତିଭା। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ମାଲକାନଗିରିର 13 ଆଦିବାସୀ ପିଲା ଜାତୀୟ ମଞ୍ଚରେ ଦେଖାଇଲେ କମାଲ। ଦୁଃସାହସିକ କଳା ପରିବେଷଣ କରି ଜିତିଲେ ଚୟନକର୍ତ୍ତାଙ୍କ ମନ।